ଦେଖିଛ ଦୁର୍ଗା ପୂଜା ପରେ କାଳୀ ପୂଜା ଆସୁଛି, କାଳୀଙ୍କ ରୂପ ଦେଖିଛ, ତଳେ ଶିବ ହଉଛି ଶୋଇଥାନ୍ତି, କାଳୀ ତାଙ୍କ ଉପରେ ଗୋଟେ ପାଦ କରି ବାହାରିଥିବ, ତେଣୁ ପ୍ରତ୍ୟେକ ଘରର ମହିଳା ମାନଙ୍କ ସାମ୍ନାରେ ଆମେ ଶିବ, ସେମିତି ତଳେ ଶୋଇକି ଏମିତି ଅନେଇଥିବୁ। ସିଏ କହିକି ଯାଆନ୍ତିନି ତ ତେଣୁକରି ମତେ ଟେନସନ ନଥାଏ, ମୁଁ କିଛି ଆପଣ ମାନଙ୍କ ମାଧ୍ୟମରେ ଜାଣିପାରେ, ମୁଁ ଟିଭି ଦେଖିଲେ ଜାଣିପାରେ ଯେ ସେ ସେଇଠିକି ଯାଇଥିଲେ ଏଇଠିକି ଯାଇଥିଲେ, ତ ଆସିଲା ପରେ ଆଉ କିଛି ସେ ଆଉ କିଛି ନଥାଏ କାରଣ ସେ ଯାଇ ପଳେଇ ଆସିଥାନ୍ତି। ଡେଫିନେଟଲି ମୁଁ କହିବି ଯେ ଦୁର୍ଗା ଫିଲ୍ମର ମୁଁ ଟିଜର ଦେଖିଛି, ବହୁତ ବଢ଼ିଆ ହେଇଛି, ଏଥିରେ ପୁନମଙ୍କର ଅଭିନୟ ମତେ ଲାଗୁଛି ବହୁତ ଭଲ ଥିବ, କାରଣ ସିନେମା ତ ଏବେ ଆମେ ଯାଉଛୁ ଦେଖିବା ପାଇଁ, ଆଣ୍ଡ ଏଥିରେ ଯେଉଁମାନେ ସମସ୍ତେ ଅଭିନୟ କରିଛନ୍ତି ସେମାନେ ମଧ୍ୟ ବହୁତ ଭଲ ଅଭିନୟ କରିଥିବେ। ପ୍ରଡ୍ୟୁସର ପ୍ରୀତମ ଯେତେବେଳେ ସିନେମା କରନ୍ତି ସେତେବେଳେ ବହୁତ ଭଲ ସିନେମା କରିଥାନ୍ତି, ବଜେଟକୁ ଆଖି ଦୃଷ୍ଟିରେ ନ ରଖି ଫିଲ୍ମରେ ଯେତିକି ବଜେଟ୍ ଦରକାର ସେତିକି ଖର୍ଚ୍ଚ ସେ କରିଥାନ୍ତି, ତେଣୁ ଡେଫିନେଟଲି ମୋତେ ଲାଗୁଛି ଯେ ସିନେମାଟା ଭଲ ହେଇଥିବ, ତା ଟିଜର ବି କହୁଛି ଯେ ଭଲ ହେଇଥିବ ବୋଲି, ଆଣ୍ଡ ଆଜି ଗୋଟେ ଭଲ ଏକ୍ସପିରିଏନ୍ସ ମୋର ରହିବ ବୋଲି ମୁଁ ଆଶା କରିଛି। ଦୁର୍ଗା ପୂଜାରେ ଦେଖନ୍ତୁ ଆମେ ଯେହେତୁ ମୁଁ ଯେହେତୁ କଟକରେ ରହେ ଏବଂ କଟକରେ ଦୁର୍ଗା ପୂଜା ହେଉଛି ଆମେ ଜନ୍ମରୁ ସବୁବେଳେ ହେଉଛି ବୁଲୁ, ତେଣୁ ଏବେକା ସମୟ ହେଉଛି ଯେ ପରିବାରକୁ ସାଙ୍ଗରେ ଧରି ଦୁର୍ଗା ପୂଜାରେ ନ ବୁଲିଲେ ତାହେଲେ ବର୍ଷଟା ପୁରା ଅଧା ଅଧା ଭଳି ଲାଗେ, ତେଣୁ ଖୁସିର କଥା ଏଥର ଦୁର୍ଗା ପୂଜାରେ ବର୍ଷା ବି ନଥିଲା, ଯେଉଁ ଆଶଙ୍କା ଥିଲା ଯେ ବର୍ଷା ହେବ ସେ କଥା ନଥିଲା, ତେଣୁ ବହୁତ ଭଲ ଭାବରେ ଆମେ ବୁଲିଲୁ, ବହୁତ ଏନ୍ଜୟ କଲୁ, ଏବଂ ଆପଣ ମାଧ୍ୟମରେ ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି ଯେ ଏବଂ ମହାପ୍ରଭୁଙ୍କୁ ଅଶେଷ କରୁଣାରୁ ଯେ ଯେଉଁ ବାତ୍ୟା ଆସୁଥିଲା ସିଏ ହେଉଛି ଟଳିଗଲା, ତେଣୁ ସମସ୍ତେ ଖୁସିରେ ଅଛନ୍ତି, ଭଲରେ ଅଛନ୍ତି, ଏବଂ ଭଗବାନ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଚାଟ୍ ସବୁ ଆମେ ଖାଇଲୁ, ତେଣୁ ଦୁର୍ଗା ପୂଜାଟାକୁ ଆମେ ବହୁତ ବଢ଼ିଆ ଭାବରେ ଏନ୍ଜୟ କରୁଛୁ, ମୋ ଝିଅ, ମୁଁ, ମୋ ୱାଇଫ୍, ଆମେ ସମସ୍ତେ ମିଶିକି ଦୁର୍ଗା ପୂଜାକୁ ବହୁତ ଏନ୍ଜୟ କରୁଛୁ। ହଁ ଯାଇଥିଲେ ମାନେ ଦେଖିକି ବୁଝିବା ପାଇଁ ଯାଇଥିଲେ କି କଣ କେମିତି କଣ ଖବର ଅଛି, ସିଏ କହିକି ଯାଆନ୍ତିନି ତ ତେଣୁକରି ମତେ ଟେନସନ ନଥାଏ, ମୁଁ କିଛି ଆପଣ ମାନଙ୍କ ମାଧ୍ୟମରେ ଜାଣିପାରେ, ମୁଁ ଟିଭି ଦେଖିଲେ ଜାଣିପାରେ ଯେ ସେ ସେଇଠିକି ଯାଇଥିଲେ ଏଇଠିକି ଯାଇଥିଲେ, ତ ଆସିଲା ପରେ ଆଉ କିଛି ସେ ଆଉ କିଛି ନଥାଏ କାରଣ ସେ ଯାଇ ପଳେଇ ଆସିଥାନ୍ତି। ହଁ ସେ ସବୁବେଳେ ସେୟା କରନ୍ତି, ପୂର୍ବଥର ମଧ୍ୟ ପାଣି ଥିଲା ବହୁତ ଗୁଡ଼ାଏ ପାଣି, ତା ଭିତରକୁ ଚାଲି ଚାଲି ଗଲେ, ମୁଁ ପଚାରିଲାରୁ କହିଲି ମୁଁ ଏଇ ପାଖରେ ଅଛି, ଦେଖିଲେ ଟିଭି ଦେଖିଲାରୁ ଜାଣିପାରିଲି ଯେ ସେ ତା ଭିତରକୁ ଯାଇକି ଚୁଡ଼ା କଦଳୀ କ'ଣ କେଉଁଠି ବାଣ୍ଟିକି ଆସୁଛନ୍ତି, ଏୟା ହୁଏ। ନା ନା କିଛି କିଛି ସେମିତି କିଛି ହେଇନି, କାରଣ ସିଏ ଯେତେବେଳେ ବି ସମୟ ପାଆନ୍ତି ଫ୍ୟାମିଲିକୁ ସମୟ ଦିଅନ୍ତି, ସେଇଟା ଘରେ ମୁଁ ତ ଘରେ ସବୁବେଳେ ଦୁର୍ଗା। ଦେଖିଛ ଦୁର୍ଗା ପୂଜା ପରେ କାଳୀ ପୂଜା ଆସୁଛି, କାଳୀଙ୍କ ରୂପ ଦେଖିଛ, ତଳେ ଶିବ ହଉଛି ଶୋଇଥାନ୍ତି, କାଳୀ ତାଙ୍କ ଉପରେ ଗୋଟେ ପାଦ କରି ବାହାରିଥିବ, ତେଣୁ ପ୍ରତ୍ୟେକ ଘରର ମହିଳା ମାନଙ୍କ ସାମ୍ନାରେ ଆମେ ଶିବ, ସେମିତି ତଳେ ଶୋଇକି ଏମିତି ଅନେଇଥିବୁ। ନାଇଁ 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 ସେମିତି କେବେ ସିଚୁଏସନ୍ ଆସିନି, ମୁଁ କହିଲି ଗୋଟେ ଉଦାହରଣ ସ୍ୱରୂପ କହିଲି, କିନ୍ତୁ ଭଗବାନଙ୍କ ମାନେ ଆଶୀର୍ବାଦରୁ ଦୁଇ ଜଣ ଯାକ ଆମେ ସିଂହରାଶି, ତେଣୁ ଦୁଇ ଜଣ ଯାକ ବହୁତ ଆଉ ଆଉ ହେଇକିନା ତାହା ଭଲରେ ଭଲରେ ଅଛୁ। ଝିଅ କହିବ କାହିଁ ବେକାଠରେ ଏସବୁ ହଉଛି, ସେ ଜାଣିଛି ଗୋଟେ ମିନିଟ ପରେ ଏଗୁଡ଼ାର କିଛି ମୂଲ୍ୟ ନଥିବ, ଆଉ ବେସିକାଲି ସବୁବେଳେ ହଉଛି ଝିଅର ପଢ଼ାକୁ ନେଇକି ତାର ଇଏକୁ ନେଇକି ଆମମାନଙ୍କ ଭିତରେ ଯାହା ଛୋଟିଆ ମୋଟିଆ କଥା ଚାଲିଥାଏ, ନହେଲେ ଅଦରୱାଇଜ୍ ଆମ ଭିତରେ ସେମିତି ଗଣ୍ଡଗୋଳ ନଥାଏ, ଭଗବାନଙ୍କ ଆଶୀର୍ବାଦରୁ ପାରିବାରିକ କଥା ଠିକ୍ ଚାଲିଛି, ଏବଂ ଆପଣମାନଙ୍କ ସ୍ନେହ ଶ୍ରଦ୍ଧାରେ ଆମମାନେ ଗୋଟେ ଛୋଟ ପରିବାର ସବୁବେଳେ ବାନ୍ଧି ହେଇକି ରହିଛୁ।